ଇଭେନ୍ କି ମୁଁ ମୋ ଫ୍ୟାମିଲି କଥା କହିବି, ମୋ ଭାଇ ଏବେ ଜଷ୍ଟ ଦିଲ୍ଲୀ ବି ଗଲା ଏଇ କେସ୍ ପାଇଁକା, ସେ ତାର 2 ଘଣ୍ଟା ଫ୍ଲାଇଟ୍ ତାର ମାନେ ଡିଲେ ହେଇଗଲା। ଇଭେନ୍ କି ମୋର ବି ନିଜର ପ୍ଲାନିଂ ଅଛି, ଡୋମେଷ୍ଟିକ୍ ଫ୍ଲାଇଟ୍ ଗୁଡ଼ାକ ବି କେତେବେଳେ ବାତିଲ ହବ, କେତେବେଳେ ଡେରି ହବ, କିଛି ପ୍ରେଡିକ୍ସନ୍ କରି ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପରି ଲୋକ ଯଦି ତାଙ୍କର ବିଦେଶ ଗସ୍ତ ଯଦି କ୍ୟାନସେଲ୍ ହେଇପାରୁଛି କିମ୍ବା IPL match ଅନିର୍ଦ୍ଦିଷ୍ଟ କାଳ ପାଇଁ ରଦ୍ଦ ହେଇଗଲା, ତେବେ ଏତେ ସବୁ ଆମର ଯୋଉଟା ମାନେ ଘଟଣା ଘଟି ଯାଉଛି। ତେଣୁ ଏଇ ଯୋଉ ଓଡ଼ିଆ ସିନେମା ଏମିତି କେତେ ଟଙ୍କା ଇନଭେଷ୍ଟ ହେଇଛି ଆପଣ ଦେଖନ୍ତୁ କି ସମସ୍ତେ କହୁଛନ୍ତି ଓଡ଼ିଆ ସିନେମା ବନେଇବା ପାଇଁ ପଇସା ନାହିଁ, କିନ୍ତୁ ସିଙ୍ଗାପୁରରେ ସିନେମା ଆୱାର୍ଡ କରିବା ପାଇଁ ପଇସା ଅଛି। ତାମାନେ ତ ଏମାନଙ୍କ ପାଖରେ ଭଲ ପଇସା ଅଛି। ଏମାନେ ଖାଲି ଗୋଟେ ଗୋଟେ ବାହାନା କରୁଛନ୍ତି, ଜଷ୍ଟ ଦେ ଆର୍ ମାନେ କ'ଣ ସିମ୍ପାଥି ଗେନ୍ କରିବା ପାଇଁ। କାମ ବେଳକୁ ସିମ୍ପାଥି ଗେନ୍, ଆୱାର୍ଡ ଶୋ ଗଲା ବେଳକୁ ବାହାରକୁ ସିଙ୍ଗାପୁର ଯାଉଛନ୍ତି ନା ଫ୍ରି ଅଫ୍ କଷ୍ଟରେ, ନିଜ ହାତରୁ ତ ପଇସା ଦେଉନାହାନ୍ତି। ତେଣୁ ଏମାନଙ୍କର ଗୋଟେ କମନ୍ ସେନ୍ସ ନାହିଁ କି ବର୍ତ୍ତମାନ ଭାରତର ପରିସ୍ଥିତି କ'ଣ। ଆଉ ସବୁଠୁ ବଡ଼ ଦୁଃଖର କଥା କି କେତେ ଜଣ ଲୋକ ଚାଲିଗଲେ ଏଇ ଯୋଉ କେସ୍ଟି ହେଲା। ଆମ ଓଡ଼ିଶାର ଜଣେ ଲୋକ, ଜଣେ ମାଆଙ୍କର ସିନ୍ଦୁର, ଦୁଇ ଜଣ ମାନେ ବହୁତ ମା ମାନଙ୍କର ସିନ୍ଦୁର ଲିଭିଗଲା। ଏ ମିଶନ ନାଁ ପାଇଁ ସିନ୍ଦୁର ଦିଆହେଇଛି। ଆଟଲିଷ୍ଟ ସେତିକି ନିଜର ତ ଟିକେ ନାଇଁ, ଆମ ଓଡ଼ିଶାର ଲୋକ ଦୁଇ ଜଣ ଶହୀଦ ହେଇଛନ୍ତି ବା ଆତଙ୍କବାଦୀଙ୍କ ଗୁଳିରେ ନିହତ ହେଇଛନ୍ତି, ତେବେ ଆମେ ଆଟଲିଷ୍ଟ ନ ଯିବାଟା ଭଲ। ବଟ୍ ଏମାନଙ୍କର ନିଜର ଖୁସି ଅଛି, ଆମେ ଯିବୁ, ସିଙ୍ଗାପୁରରେ ଟିକେଟ୍ ହେଇଯାଇଛି ଆମକୁ, ଆମେ ଯିବୁ। ତେଣୁ ଏଇଟା ଗୋଟେ ବହୁତ ମାନେ ଅମାନବିକତା ଜିନିଷ ଯଦି କୁହାଯିବ, ମାନେ ଅତ୍ୟୁକ୍ତି ହେବନି। ଏମାନଙ୍କୁ ଆଉ କ'ଣ କୁହାଯିବ? ଏମାନେ ମୁଭି କଲା ବେଳକୁ ଏକ୍ସକ୍ୟୁଜେସ୍, ଏଇଟା ନାହିଁ, ସେଇଟା ନାହିଁ, ଏମିତି ହେଲାନି, ପ୍ରମୋସନ ହେଲାନି, ଇଏ କଲାନି। ସବୁବେଳେ କୌଣସି ମୁଭି ଦେଖନ୍ତୁ, ତାଙ୍କର ଗୋଟେ ଫିଲ୍ମ ତ ସୁପରହିଟ୍ ହେଇନି। ଯୋଉ ଫିଲ୍ମ ପାଇଁ ଯାଉଛନ୍ତି ଆୱାର୍ଡ ପାଇଁ, କୋଉ ଗୋଟାକ ଫିଲ୍ମକୁ ଅଡିଏନ୍ସ ଯାଇକି ମାନେ ଲୋକମାନେ ବ୍ଲାକରେ ଯାଇ ଟିକେଟରେ ଯାଇ ଦେଖିଛନ୍ତି ବା ମୁଭି ହଲ୍ ପୁରା ଫୁଲ୍ ହେଇଛି? ଅଧିକାଂଶ ଟିକେଟ ତ ଏମାନେ ନିଜେ ହିଁ କିଣନ୍ତି, ନିଜେ କିଣିକି ଫ୍ରି ଅଫ୍ କଷ୍ଟରେ ବାଣ୍ଟନ୍ତି। ଆଉ ଆଜି ଯାଇଛନ୍ତି ଆୱାର୍ଡ ଶୋ ପାଇଁ। This is not ମାନେ ଗ୍ରହଣୀୟ ଯୋଗ୍ୟ ନୁହେଁ ଏଇଟା। ତ ଯୋଉଦିନ ଗଲେ ସେମାନେ, ସେଦିନ ଆମେ ଦେଖିବା ଗୋଟେ ସାଇଡରେ ମକ୍ ଡ୍ରିଲ୍ ପାଇଁ ମାନେ ପ୍ଲାନିଂ ଚାଲିଥିଲା, ତ ଏପଟେ ମାନେ ଏୟାରପୋର୍ଟରେ ବାଇଟ୍ ଦେଇ ଯାଉଛନ୍ତି, ଖୁସିରେ ହସ ଖୁସିରେ ଯାଉଛନ୍ତି ବାହାରକୁ। କେମିତି ଗୋଟେ କଳାକାର ଲୋକ କଥା ସମସ୍ତେ ପବ୍ଲିକ ଶୁଣନ୍ତି। ଏକ୍ଜାକ୍ଟଲି। ଯଦି ଏଇଟାକୁ ସେମାନେ ସପୋର୍ଟ କରିଥାନ୍ତେ, ଲୋକମାନଙ୍କୁ ସଚେତନ କରିଥାନ୍ତେ, ଟିକେ ଭଲ ହେଇଥାନ୍ତା କି? ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧକାଳୀନ ସମୟରେ ଏମାନେ ହେଉଛନ୍ତି ଜଣେ ଜଣେ ଇନ୍ସପିରେସନ ଫର ଦ ପିପଲ। ଏମାନେ କହିଲେ ଲୋକମାନେ ଶୁଣିବେ। ଯେତେବେଳେ କୌଣସି ଇଲେକ୍ସନ ହଉଛି, ଯାହା ହଉଛି, ଏମାନେ ଦୌଡ଼ିକି ପଳଉଛନ୍ତି, କାହିଁକିନା ୟାଙ୍କ କଥା ଶୁଣିବେ ବୋଲି। ଆଉ ବର୍ତ୍ତମାନ ଗୋଟେ ଯୋଉ ସମୟ ଆସିଛି ସମସ୍ତଙ୍କ ପାଇଁ, କୋରୋନା ଭଳି ଜିନିଷ ଦେଖନ୍ତୁ, କୋରୋନା ଯେତେବେଳେ ହେଲା ଆମେ ସମସ୍ତେ ଏମିତି ହେ କହେ ହେ କିଛି ହବନି ମ, ସେ ଆଜି ହେଇଛି କାଲିକି ଠିକ ହେଇଯିବ। ମାନେ ଅନିର୍ଦ୍ଦିଷ୍ଟ 3 ବର୍ଷ 4 ବର୍ଷ ଧରିକି ଚାଲିଲା ଏ କେସ୍ଟି। କେତେ ହଇରାଣ ହେଇଛନ୍ତି ସମସ୍ତେ ଆପଣ। ଆଜି ବି ସେ ଦିନ କଥା ଭୁଲିନୁ ଆମେ ମାନେ। ଏବେ ପୁଣି ଯୁଦ୍ଧ ସମୟ ଆସିଲାଣି, ଏବେ ବି ସେଇ ସେମ୍ ଜିନିଷ ଭୁଲ କରୁଛନ୍ତି ଏମାନେ। ଆଉ ଏମାନଙ୍କଠୁ କ'ଣ ଆଶା କରାଯାଇପାରେ? ଏମାନେ ହେଉଛନ୍ତି ସ୍ୱାର୍ଥବାଦୀ, ନିଜ ସ୍ୱାର୍ଥ ପାଇଁ ଏମାନେ କରିବେ। ଏମାନେ ୟାଙ୍କୁ ନା ଆକ୍ଚୁଆଲି ଲୋକମାନେ ନା ଯୋଉ କୁହନ୍ତି ଆମେ ୟାଙ୍କର ଫ୍ୟାନ୍, ଏମାନେ ନୁହନ୍ତି। ଆପଣମାନଙ୍କର ଷ୍ଟାର ନୁହନ୍ତି ଏମାନେ। ଏମାନେ ଷ୍ଟାର ହବାର ଯୋଗ୍ୟ ନୁହଁ ଏମାନେ। ଏମାନେ ଖାଲି ନିଜ ସ୍ୱାର୍ଥ ବିଷୟରେ ହିଁ ଭାବିବେ। ତ ବର୍ତ୍ତମାନ ପରିସ୍ଥିତି ଯଦି କୌଣସି ପ୍ରକାରେ ସେପଟୁ ଫ୍ଲାଇଟ୍ ଫ୍ଲାଇଟ୍ ବନ୍ଦ ହେଇଯିବ, ମାନେ ଆସିବ ନାହିଁ, ତ ଏମାନେ ସେଠି ଆସିବେ କେମିତି? ଆଉ ଯଦି ନ ଆସିବେ, କେତେ ଦିନ ରହି ଏଠି ଖାଇ ରହିପାରିବେ ସେମାନେ? ଦେଖାଯାଉ। ଏପଟେ ତ ସରକାରଙ୍କର ଚିନ୍ତା ଘାରିଲାଣି ଯୁଦ୍ଧ ପାଇଁ। ଲୋକଙ୍କର ସୁରକ୍ଷା କରିବେ ନା ଏମାନେ ଯାଇଛନ୍ତି ତାଙ୍କୁ ନେଇକି ଆସିବେ? ଖାଲି ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ କି ଯୋଉମାନେ ଯାଇଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ଫେରି ଆସନ୍ତୁ। ଯଦି ରହିଗଲେ ତାହେଲେ ତ ମାନେ ଭାବନ୍ତୁ, ଏମାନେ ପୁଣି ସୋସିଆଲ ମିଡ଼ିଆରେ ହାତ ଯୋଡ଼ିବେ, ଆମେ ଫସି ଯାଇଛୁ, ଆମକୁ ସାହାଯ୍ୟ କର, ଇଏ କର, ସିଏ କର। ଏପଟେ ସମସ୍ତଙ୍କର ଚିନ୍ତା କି ସତ କଥା ଆଜ୍ଞା, ମୁଁ ଗୋଟେ ସାଧାରଣ ଭାବରେ ମୁଁ ଭାବୁଛି, ଠାକୁରଙ୍କୁ ଡାକୁଛି କି ସେମିତି କିଛି ପରିସ୍ଥିତି ନ ଆସୁ କରୋନା ଭଳି କି କାମ ଦାମ ସବୁ ବନ୍ଦ ହେଇଯାଉ। ଆମର ପେଟ ପାଟଣା କଥା, କାଲିକି ମାନେ କିଛି ବି ହେଇପାରେ, ମେ ବି ଦରଦାମ ପୁରା ହୁ ହୁ ହେଇ ବଢିପାରେ। ସମସ୍ତେ ସେଇ ଚିନ୍ତାରେ ଅଛନ୍ତି କ'ଣ ହବ। ଆଉ ସମସ୍ତେ ଡର କି କାଳେ ପଶି ଆସିବେ କି, କୌଣସି ଜାଗାରେ ବି ଆତଙ୍କବାଦୀ ମାନେ ପଶି ଆସିବେ, କିଛି ବି ହେଇପାରେ ହଠାତ୍ କିଛି। ମାନେ ଏଇଥିରେ ଆପଣ କହିଲେ ନା କିଛି ପ୍ରେଡିକ୍ସନ କରିପାରିବେନି, କାହା ମୁଣ୍ଡରେ କ'ଣ ଚାଲିଛି ଆପଣ ତାକୁ ପଢି ପାରିବେନି। ଏମାନେ ଏଇ ଯୋଉ ଯାଇଛନ୍ତି, ଯଦି ମନେକର ରହିବେ ଗଲେ, ସତରେ ପ୍ରଡ୍ୟୁସରଙ୍କ ପାଖରେ ଏତେ ପଇସା ଅଛି ଏମାନଙ୍କୁ ପୋଷି ପାରିବେ? ତାହେଲେ ବଢିଆ କଥା, ଏମାନେ ସେଇଠି ଖାଇ ପିଇକି ମାସେ ଧରି କ'ଣ ବର୍ଷ ଧରି ରୁହନ୍ତୁ, ଘର କରି ରୁହନ୍ତୁ, ଆମର କ'ଣ ଯାଇଛି? ଗୋଟେ କଳାକାର କର୍ତ୍ତବ୍ୟ କ'ଣ ଆକ୍ଚୁଆଲି? ବର୍ତ୍ତମାନ ସମୟରେ କଳାକାର କର୍ତ୍ତବ୍ୟ କ'ଣ? କଳାକାର କର୍ତ୍ତବ୍ୟ ହେଲା ମନୋରଞ୍ଜନ କରିବା, ମୁଭି କରିବା, ମୁଭିକୁ ନିଜ କାମ ଭଲରେ ଅଭିନୟ କରିବା। ସମୟ ଆସିଲେ ଯେହେତୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି ବହୁତ। ବଡ଼ ବଡ଼ କଳାକାର ମାନେ ଅଛନ୍ତି, ଉଦାହରଣ ସୋନୁ ସୁଦ ହେଇଗଲା, ବହୁତ ଜଣ ଅଛନ୍ତି ଯେଉଁମାନେ କୋରୋନା ସମୟରେ, ସବ୍ୟସାଚୀ ବି ହୁଅନ୍ତୁ ନା କାହିଁକି, କୋରୋନା ସମୟରେ ଯେପରି ଲୋକମାନଙ୍କୁ ସାହାଯ୍ୟ କରିବା, କାହିଁକି ନା ଏଇ ସମୟରେ କଳାକାରମାନଙ୍କର ଗୋଟେ କଥା କି ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ସେମାନଙ୍କ କଥା ଲୋକମାନେ ଶୁଣିବେ। ଆଟଲିଷ୍ଟ ସେମାନଙ୍କୁ ନେଇକି ପ୍ରମୋସନ କରିବା କଥା। ସେମାନେ ନିଜେ କହିଥାନ୍ତେ କି ନାଇଁ, ଆମେ ଯିବୁ ନାହିଁ, ବର୍ତ୍ତମାନ ଏଇ ସମୟରେ ଆମେ ସରକାରଙ୍କ ସହିତ ଛିଡ଼ା ହେଇଛୁ, ଆମେ ସରକାରଙ୍କ ସହିତ ମିଶିକି ଲୋକମାନଙ୍କୁ କିପରି ସଚେତନ କରିବୁ, ଲୋକମାନେ ଆମ କଥା ଶୁଣିବେ ଏବଂ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ କିପରି ଫସି ନ ଯିବେ, ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମ ମୁଭି ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ସମୟ ଆସିଛି। ଆଉ ଲୋକ ଦେଖାଣିଆ କ'ଣ ଟିକେ ବାଣ୍ଟି ଦେବେ, ଖାଇବା ବାଣ୍ଟି ଦେବେ, ମିଡ଼ିଆ ଡାକିକି ଦେଖେଇଦେବେ, ତାକୁ ସମାଜ ସେବା କୁହାଯାଏନି।